ଶୁଭ ସକାଳ ପିଲାମାନେ ଆଜିର ଅଧିବେଶନକୁ ସ୍ୱାଗତ ଆଜି ଆମେ ଆମ ଓଡ଼ିଆ ବ୍ୟାକରଣର ପଦ ପରିଚୟ କ୍ରମରେ ଥିବା ବିଶେଷଣ ପଦ ସମ୍ପର୍କରେ ଜାଣିବା ପ୍ରଥମେ ଆମେ ବିଶେଷଣ ପଦ କାହାକୁ କୁହାଯାଏ ଜାଣିବା ବାକ୍ୟରେ ଯେଉଁ ପଦ ବିଶେଷ ପଦର ଗୁଣ ଅବସ୍ଥା ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ ବା ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ ଏବେ ଆମେ ବିଶେଷଣ ପଦର ପ୍ରକାର ଭେଦ ସମ୍ପର୍କରେ ଜାଣିବା ଅର୍ଥଗତ ସ୍ୱାତନ୍ତ୍ର ଦୃଷ୍ଟିରୁ ବିଶେଷଣ ପଦଗୁଡ଼ିକୁ ଛଅ ଭାଗରେ ବିଭକ୍ତ କରାଯାଇପାରେ ସେଗୁଡ଼ିକ ହେଲା ଏକରେ ଗୁଣବାଚକ ବିଶେଷଣ ଯେପରି ମେଧାବୀ ଛାତ୍ର ଲୁଣି ବିସ୍କୁଟ ମିଠା ଦହି ଅଲଣା ତରକାରୀ ଇତ୍ୟାଦି ଦୁଇରେ ହେଲା ଅବସ୍ଥାବାଚକ ବିଶେଷଣ ଯେପରି ଭଙ୍ଗା ଘର ଛିଣ୍ଡା ଜାମା ଗରିବ ଲୋକ ଇତ୍ୟାଦି ତିନିରେ ସଂଖ୍ୟାବାଚକ ବିଶେଷଣ ଯେପରି ସାତ ସମୁଦ୍ର ପାଞ୍ଚ ଭାଇ ଛଅ ଋତୁ ସାତ ବାର ଇତ୍ୟାଦି ଚାରିରେ ପୁରଣ ବାଚକ ବିଶେଷଣ ଯେପରି ଅଷ୍ଟମ ଶ୍ରେଣୀ ଦଶମ ସ୍କନ୍ଧ ବିଂଶ ଶତାବ୍ଦୀ ଇତ୍ୟାଦି ପାଞ୍ଚରେ ପରିମାଣ ବାଚକ ବିଶେଷଣ ଯେପରି ମାଣେ ଜମି ମୁଠାଏ ବାଲି କପେ ଚା ଇତ୍ୟାଦି ଛଅରେ ତୁଳନାତ୍ମକ ବିଶେଷଣ ଠାରୁ ସବୁଠାରୁ ସର୍ବାପେକ୍ଷା ଅପେକ୍ଷା ବେଶି କମ୍ তর ইয়ানম ইত্যাদি এবার প্রথমে আলোচনা করা গুণবাচক বিশেষণ পদ বিষয় যে বিশেষণ পদ দ্বারা বিশেষ পদর ভালো অবা মন্দুণ গুড় সূচিত হুয়ে তাহা গুণবাচক বিশেষণ পদ কুযায় যথা মদন জনে কর্মঠ ব্যক্তি শ্রীধর দাস জনে নৈষ্ঠিক ব্রাহ্মণ তাঙ্কর স্বভাব মন্দ এখানে প্রথম বাক্যের কর্মঠ ମଦନର କର୍ମକୁଶଳତା ଗୁଣକୁ ଦ୍ୱିତୀୟ ବାକ୍ୟରେ ନୈଷ୍ଠିକ ଶ୍ରୀଧର ଦାସର ସ୍ୱଭାବକୁ ଓ ତୃତୀୟ ବାକ୍ୟରେ ମନ୍ଦ ତାଙ୍କର ପ୍ରକୃତିକୁ ବିଶେଷତ୍ୱ ଦେଇ ପ୍ରକାଶ କରୁଥିବାରୁ ଏହି ଶବ୍ଦଗୁଡ଼ିକ ଗୁଣବାଚକ ବିଶେଷଣ ପଦ ଅଟେ ଏହିପରି ଆଉ କେତେକ ଗୁଣବାଚକ ପଦର ନମୁନା ଆସ ଦେଖିବା ଉଜ୍ୱଳ ଆଲୋକ କଞ୍ଚାଲଙ୍କା ଖଟା କମଳା ଗଭୀର ଜଳ ଜଟିଳ ପ୍ରଶ୍ନ ନିର୍ମଳ ପାଣି ନୀଳ ସମୁଦ୍ର ସରଳ ପ୍ରକୃତି ଏବେ ଆମେ ଅବସ୍ଥାବାଚକ ବିଶେଷଣ ପଦ ବିଷୟରେ ଆଲୋଚନା କରିବା ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ ପଦର ଏକ ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ ବା ବିଶେଷିତ କରିଥାଏ ତାହାକୁ ଅବସ୍ଥାବାଚକ ବିଶେଷଣ ପଦ କୁହାଯାଏ ତତଲା ପାଣିରେ ଘର ପୋଡ଼େନି ଲୋକଟି ଛୋଟା ଅଟେ ଅନ୍ଧକୁ ଦୈବ ସାହା ଉକ୍ତ ବାକ୍ୟଗୁଡ଼ିକରେ ତତଲା ପାଣିର ଅବସ୍ଥାକୁ ଛୋଟା ଶବ୍ଦ ଲୋକଟିର ଅବସ୍ଥାକୁ ଅନ୍ଧ ଶବ୍ଦ ନେତ୍ରହୀନ ବ୍ୟକ୍ତିର ଅବସ୍ଥାକୁ ଉତ୍ତମ ରୂପେ ସୂଚିତ କରିଥିବାରୁ ଏହି ଶବ୍ଦଗୁଡ଼ିକୁ ଅବସ୍ଥାବାଚକ ବିଶେଷଣ ପଦ କୁହାଯାଏ ସେହିପରି ଆଉ କେତେକ ଅବସ୍ଥାବାଚକ ବିଶେଷଣ ପଦର ଉଦାହରଣ ଆସ ଦେଖିବା ଖସଡ଼ା ବାଟ ଗରିବ ଲୋକ ଛିଣ୍ଡା ଲୁଗା ତଟକା ମାଛ ତୀକ୍ଷ୍ଣ ସର ଦଦରା ନାବ ଦୁର୍ବଳ ଶରୀର ଧନୀ ରାଷ୍ଟ୍ର ଭଙ୍ଗା ଖଟ ବୃଦ୍ଧ ଲୋକ ଏବେ ସଂଖ୍ୟାବାଚକ ବିଶେଷଣ ପଦ ବିଷୟରେ ଜାଣିବା ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ ପଦର ପୂର୍ବରୁ ବସି ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରିଥାଏ ତାହାକୁ ସଂଖ୍ୟାବାଚକ ବିଶେଷଣ ପଦ କୁହାଯାଏ ଯଥା ମୋର ଦୁଇଟି କଲମ ଅଛି ପାଞ୍ଚ ଦିନରେ ମୁଁ ସେ କାମଟି କରିଛି ଓଡ଼ିଶାରେ ତିରିଶଟି ଜିଲ୍ଲା ଅଛି ପ୍ରଥମ ବାକ୍ୟରେ ଦୁଇ କଲମର ସଂଖ୍ୟାକୁ ଦ୍ୱିତୀୟ ବାକ୍ୟରେ ପାଞ୍ଚ ଦିନର ସଂଖ୍ୟାକୁ ଓ ତୃତୀୟ ବାକ୍ୟରେ ତିରିଶ ଜିଲ୍ଲାର ସଂଖ୍ୟାକୁ ବୁଝାଉଛି ତେଣୁ ଏଠାରେ ଦୁଇ ପାଞ୍ଚ ଓ ତିରିଶ ସଂଖ୍ୟାବାଚକ ବିଶେଷଣ ହେଲା ସେହିପରି ଆଉ କେତେକ ସଂଖ୍ୟାବାଚକ ବିଶେଷଣ ପଦର ନମୁନା ଆଶା ଦେଖିବା ଏକ ମିଟର ପାଞ୍ଚ ଭାଇ ଚାଳିଶ ଟଙ୍କା ଅଶୀ ବର୍ଷ ସତୁରି ଜଣ ସାତ ସମୁଦ୍ର ତିନୋଟି ଶ୍ରେଣୀ ଇତ୍ୟାଦି ମନେ ରଖ କ୍ରମାନ୍ୱୟରେ ସଂଖ୍ୟା ସମଷ୍ଟି ବା ସଂଖ୍ୟା ପରେ ସଂଖ୍ୟାକୁ ବୁଝାଉଥିବା ଏକ ଅନ୍ୟ ପ୍ରକାରର ସଂଖ୍ୟାବାଚକ ବିଶେଷଣ ଆମ ଭାଷାରେ ବ୍ୟବହୃତ ହୁଏ ଯଥା ଲବ କୁଶ ଦୁହେଁ ଜାଁଳା ଭାଇ ଭୀମ ଅର୍ଜୁନ ନକୁଳ ଓ ସହଦେବ ଚାରିହେଁ ପାଣି ଆଣିବାକୁ ଯାଇ ଫେରିଲେ ନାହିଁ ରାମ କୃଷ୍ଣ ଓ ଅକ୍ର ତିନିହେଁ ମଥୁରା ଗଲେ ଏଠାରେ ଦୁହେଁ ଚାରିହେଁ ଓ ତିନିହେଁ ସଂଖ୍ୟାବାଚକ ବିଶେଷଣର ଏକ ଭିନ୍ନ ରୂପ ଏବେ ପୁରଣ ବାଚକ ବିଶେଷଣ ପଦ ବିଷୟରେ ଆଲୋଚନା କରିବା କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ ପୁରଣବାଚକ ବିଶେଷଣ ପଦ କୁହାଯାଏ ଯଥା ଏବର୍ଷ ମୋର ଅଷ୍ଟମ ଶ୍ରେଣୀ ହେଲା ଭାଗବତର ଦଶମ ସ୍କନ୍ଧ ପଢ଼ିବାକୁ ଭଲ ଲାଗେ ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ ଉପରୋକ୍ତ ବାକ୍ୟଗୁଡ଼ିକରେ ଶ୍ରେଣୀ ସ୍କନ୍ଧ ପାଣ୍ଡବ ଏକ ଏକ ବିଶେଷ ପଦ ଏସବୁ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାସୂଚକ ପୂର୍ଣ୍ଣ ରୂପଟିକୁ ବିଶେଷିତ କରିବାକୁ ବା ବୁଝାଇବାକୁ ଯାଇ ଯଥାକ୍ରମେ ଅଷ୍ଟମ ଦଶମ ଓ ତୃତୀୟ ଆଦି ସଂଖ୍ୟାଶ୍ରିତ ବିଶେଷଣ ପଦ ଗୁଡ଼ିକ ବ୍ୟବହାର ହୋଇଛି ଏସବୁ ବିଶେଷଣ ପଦ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆଶ୍ରୟ କରିଛି ଓ ପୂରଣ ଅର୍ଥ ସୂଚିତ କରୁଛି ଆମକୁ ମନେ ରଖିବାକୁ ହେବ ଯେ ସଂଖ୍ୟାବାଚକ ବିଶେଷଣ ବିଶେଷକୁ ବିଶେଷିତ କଲାବେଳେ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ସମଷ୍ଟି କରି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସୂଚିତ ହୁଏ ପୁରଣବାଚକ ବିଶେଷଣ ସଂଖ୍ୟା ସମଷ୍ଟିକୁ ନ ବୁଝାଇ କେବଳ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ ଉଦାହରଣ ହେଲା ଦଶରଥଙ୍କର ଚାରି ପୁଅ ଥିଲେ ଚତୁର୍ଥ ପୁଅଙ୍କ ନାମ ଶତ୍ରୁଘ୍ନ ଆମ ସ୍କୁଲ ତିନି ମହଲା ବିଶିଷ୍ଟ ତୃତୀୟ ମହଲାରେ ଆମ ଶ୍ରେଣୀ ଏଠାରେ ତିନି ଓ ଚାରି ସଂଖ୍ୟାବାଚକ ବିଶେଷଣ ପଦ ହେଲାବେଳେ ଚତୁର୍ଥ ଓ ତୃତୀୟ ପୁରଣବାଚକ ବିଶେଷଣ ପଦ ଅଟେ ଆସ ଜାଣିବା ସଂଖ୍ୟାବାଚକ ବିଶେଷଣ ଓ ପୁରଣବାଚକ ବିଶେଷଣ ପଦର ବିଶେଷ ଲେଖନ ରୂପ ସଂଖ୍ୟା ଏକର ସଂଖ୍ୟାବାଚକ ସଂଖ୍ୟା ରୂପ ହେଲା ଏକ ଅକ୍ଷର ରୂପ ଏକ ପୁରଣ ବାଚକ ସଂଖ୍ୟା ରୂପ ହେଲା ଏକମ ଅକ୍ଷର ରୂପ ହେଲା ପ୍ରଥମ ସେହିପରି ଦୁଇ ସଂଖ୍ୟାର ସଂଖ୍ୟା ରୂପ ହେଲା ଦୁଇ ଅକ୍ଷର ରୂପ ହେଲା ଦୁଇ ପୁରଣ ବାଚକ ସଂଖ୍ୟା ରୂପ ହେଲା ଦୁଇ ୟ ଅକ୍ଷର ରୂପ ହେଲା ଦ୍ୱିତୀୟ ସେହିପରି ତିନିର ତିନି ତିନି ୟ ତୃତୀୟ ଚାରିର ଚାରି ଚାରିଥ ଚତୁର୍ଥ ପାଞ୍ଚର ପାଞ୍ଚ ପାଞ୍ଚ ମ ପଞ୍ଚମ ଛଅର ଛଅ ଛଅଷ୍ଠ ସାତର ସାତ ସାତ ମ ସପ୍ତମ ଆଠର ଆଠ ଆଠ ମଷ୍ଟମ ନଅର ନଅ ନଅ ମବମ ଦଶର ଦଶ ଦଶମ ଦଶମ ଏଗାର ଏଗାରଶହ ଏକାଦଶ ବାର ବାରଶହ ଦ୍ୱାଦଶ ତେର ତେରଶହ ତ୍ରୟୋଦଶ ଚଉଦ ଚଉଦଶହ ଚତୁର୍ଦ୍ଦଶ ପନ୍ଦର ପନ୍ଦରଶହ ପଞ୍ଚଦଶ ଷୋହଳ ଷୋହଳଶହ ଷୋଡ଼ଶ ସତର ସତରଶହ ସତଦଶ ଅଠର ଅଠରଶହ ଅଷ୍ଟାଦଶ ଉଣେଇଶ ଉଣେଇଶହ ଉଣବିଂଶ କୋଡ଼ିଏ କୋଡ଼ିଏ ଶହ ବିଂଶ ଏବେ ପରିମାଣବାଚକ ବିଶେଷଣ ପଦ ସମ୍ବନ୍ଧରେ ଆମେ ଆଲୋଚନା କରିବା ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ ପଦର ପରିମାଣକୁ ବୁଝାଉଥାଏ ତାହାକୁ ପରିମାଣ ବାଚକ ବିଶେଷଣ ପଦ କୁହାଯାଏ ଯଥା ଗୋପାଳ ଡଜନେ କଦଳୀ ଆଣିଲା ମଧୁ ଡବାଏ ମୁଢ଼ି ଚୋବାଇ ଦେଲା ଗାଈକୁ ବିଡ଼ାଏ ଘାସ ଦିଅ ଏଠାରେ ଡଜନେ ଡବାଏ ବିଡ଼ାଏ ଆଦି ବିଶେଷଣ ପଦ ଯଥାକ୍ରମେ କଦଳୀ ମୁଢ଼ି ଓ ଘାସର ପରିମାଣକୁ ବୁଝାଉଥିବାରୁ ଏହା ପରିମାଣବାଚକ ବିଶେଷଣ ପଦ ହୋଇଅଛି ଏବେ ପରିମାଣବାଚକ ବିଶେଷଣ ପଦର ଆଉ କେତୋଟି ନମୁନା ଦେଖିବ ଅଦମ୍ୟ ପ୍ରଚେଷ୍ଟା ଅପାର ମହିମା ଏକରେ ଜମି କିଲେ ମାଛ ଟିକିଏ ଲୁଣ ବସ୍ତାଏ ଚାଉଳ ବୋତଲେ ଘିଅ ଆମେ ଏବେ ତୁଳନାତ୍ମକ ବିଶେଷଣ ପଦ ସମ୍ବନ୍ଧରେ ଆଲୋଚନା କରିବା ଦୁଇ ବା ତହିରୁ ଅଧିକ ବିଶେଷ ପଦ ମଧ୍ୟରେ ତୁଳନା କରି ଉଚ୍ଚ ନିଚ ଉଣା ଅଧିକ ବଡ଼ ସାନ ସାଧାରଣ ଶ୍ରେଷ୍ଠ ଆଦି ଭେଦରୁ ନିର୍ଣ୍ଣୟ କରିବା ନିମିତ୍ତ ବାକ୍ୟରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ ତୁଳନାତ୍ମକ ବିଶେଷଣ ପଦ କୁହାଯାଏ ଉଦାହରଣ ସ୍ୱରୂପ ଆମ ସ୍କୁଲଠାରୁ ତାଙ୍କ ସ୍କୁଲ ବେଶୀ ପୁରୁଣା ବ୍ରହ୍ମପୁତ୍ର ମହାନଦୀଠାରୁ ଦୀର୍ଘତର ବେଦ ପୃଥିବୀର ପ୍ରାଚୀନତମ ଗ୍ରନ୍ଥ ଉପରୋକ୍ତ ବାକ୍ୟଗୁଡ଼ିକରେ ବେଶୀ ଦୀର୍ଘତର ପ୍ରାଚୀନତମ ଆଦି ବିଶେଷଣ ପଦ ବାକ୍ୟରେ ଥିବା ଏକାଧିକ ବିଶେଷ ପଦ ମଧ୍ୟରେ ତୁଳନାତ୍ମକ ସ୍ୱାତନ୍ତ୍ର ସୂଚାଉଛି ତେଣୁ ଏଗୁଡ଼ିକ ତୁଳନାତ୍ମକ ବିଶେଷଣ ପଦ ଅଟେ ଏବେ ଆମେ ଆଉ କେତେକ ତୁଳନାତ୍ମକ ବିଶେଷଣ ପଦର ଉଦାହରଣ ଦେଖିବା କ୍ଷୁଦ୍ର କ୍ଷୁଦ୍ରତର କ୍ଷୁଦ୍ରତମ ବୃହତ୍ ବୃହତ୍ତର ବୃହତ୍ତମ ଗୁରୁ ଗୁରୁତର ଗୁରୁତମ ଲଘୁ ଲଘୁତର ଲଘୁତମ ଦୀର୍ଘ ଦୀର୍ଘତର ଦୀର୍ଘତମ ଗୁରୁ ଗରିଆନ୍ ଗରିଷ୍ଠ ବର ବରିଆନ୍ ବରିଷ୍ଠ ବଳି ବଳିଆନ୍ ବଳିଷ୍ଠ ଦର୍ପି ଦର୍ପିଆନ୍ ଦର୍ପିଷ୍ଠ ବୃଦ୍ଧ ବର୍ଷିଆନ୍ ବର୍ଷିଷ୍ଠ ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି ଆସନ୍ତା ଅଧିବେଶନରେ ବିଶେଷଣ ପଦର ଦ୍ୱିତୀୟ ଭାଗ ଆଲୋଚନା କରିବା ଧନ୍ୟବାଦ